ସ୍କୁଲ ଖୋଲିଛି, ଚେୟାରରେ ବସି ପିଲାଙ୍କୁ ଅପେକ୍ଷା କରିଛନ୍ତି କ୍ଲାସ୍ ଟିଚର। ହେଲେ ଜଣେ ବି ପିଲା ଆସୁନାହାନ୍ତି। ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା, ହେଲେ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। 7 ଦିନ ଧରି ଏହିପରି ଚାଲିଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ବି ଛାତିରେ ଛେପ ପକାଇ ବସିଛନ୍ତି। ତେବେ ପୁରା ଘଟଣା ପଛରେ ରହିଛି ଛୋଟିଆ ବିବାଦ। କିଛି ଦିନ ପୂର୍ବେ ସ୍କୁଲ ପାଚିକାଙ୍କ ସମ୍ପର୍କୀୟଙ୍କ ଦେହାନ୍ତ ପରେ ଶୁଦ୍ଧିକ୍ରିୟା ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ କରିବାକୁ ଆସିନଥିଲେ। ସେଦିନ ପିଲାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଏପରିକି ଘଟଣା ଦିନ ପ୍ରଧାନ ଶିକ୍ଷକ ମଧ୍ୟ ଛୁଟିରେ ଥିଲେ। ବ୍ଲକ ଶିକ୍ଷାଧିକାରିଣୀ କିନ୍ତୁ ପ୍ରଧାନ ଶିକ୍ଷକକୁ ମଧ୍ୟାହ୍ନ ଭୋଜନରେ ଅବହେଳା କାରଣରୁ ନିଲମ୍ବନ କରିଦେଲେ। ବାସ୍, ଏହାପରେ ଆରମ୍ଭ ହେଲା ରିଆକ୍ସନ। ନିଷ୍ପତ୍ତି ଠିକ୍ ନୁହେଁ, ତୁରନ୍ତ ତାଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ପିଲାଏ ଓ ଅଭିଭାବକ ଅଡ଼ି ବସିଲେ। ପ୍ରଧାନ ଶିକ୍ଷକ ନ ଫେରିଲେ ପାଠପଢ଼ା ସହ ଆଗକୁ ପିଲାଏ ପରୀକ୍ଷା ମଧ୍ୟ ଦେବେ ନାହିଁ ବୋଲି ରୋକଠୋକ୍ ଶୁଣାଇଛନ୍ତି। ଏହିପରି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଯଶୁଆପୁର ଗାଁର ଗୋପବନ୍ଧୁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆମେ ଶିକ୍ଷା ବିଭାଗକୁ ଦୋଷ ଦେବୁ। କଣ ପାଇଁ? କାହିଁକି ନା ସିଏ ଆମ ଦେଉର ସାର୍ ସେଦିନ ଛୁଟିରେ ଥିଲେ। ତାଙ୍କୁ ସେ ବିନା କାରଣରେ ତାଙ୍କୁ ବି ସସ୍ପେଣ୍ଡ କରାଗଲା। ତାର କିଛି ଭୁଲ ନାହିଁ? ନାଇଁ, ତାଙ୍କର କିଛି ବି ଭୁଲ ନାହିଁ। କାହିଁକି ଭୁଲ ନାହିଁ ବୋଲି କହୁଛ? ସେଦିନ ଆମ ପ୍ରେସିଡେଣ୍ଟ ମାଙ୍କର ଦଶ ଥିଲା। ଦଶ ଥିଲା ଯେହେତୁ ସମେତେ ପିଲାମାନେ ମନା କଲେ ଦଶ ଅଛି। ଆମେ ରୋଷେଇଆ ଯେହେତୁ ଆମ କୁଟୁମ୍ବ, ସମେତେ ମନା କଲେ ଦଶ ଅଛି ସେଦିନ, ଆମେ ସେଦିନ ଖାଇବୁନି, ମନା କଲେ। ସେଠୁ ରୋଷେଇ ହେଇନଥିଲା। ସାର୍ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ, ବିସ୍କୁଟ ପାଣି ଦେଇଥିଲେ। ସାର୍ ଛୁଟିରେ ଥିଲେ। ସେ ଯୋଉ ଯିଏ ଆମର କ୍ଲାସ ଟିଚର, ସିଏ ଆସିଥିଲେ, ସେ ତାଙ୍କୁ ବିସ୍କୁଟ ପାଣି ଦେଇଥିଲେ। ସେଇ କଥାରେ ସାର୍ଙ୍କୁ ସସ୍ପେଣ୍ଡ କରାହେଲା। ଅନ୍ୟମାନେ ପଢୁଛନ୍ତି, ଆମର ମନ ଦୁଃଖ ହଉଛି, କିନ୍ତୁ ଆମ ଦେଉ ସାର୍ଙ୍କୁ ଏଇ ରଖାଯାଉ। ଆଚ୍ଛା, ଏଇ ଯେ ଏକ୍ଜାମ ତ ଆସିଲାଣି, ଆଉ ଅଳ୍ପ ଦିନ ଏକ୍ଜାମ। ପରୀକ୍ଷା ନ ଦେଇ ପାରିଲେ ଗୋଟା ବର୍ଷ ଲସ୍ ହବ। ତମେ କାହାକୁ ଦୋଷ ଦବ? ବିଓ ମ୍ୟାଡାମଙ୍କୁ ଦୋଷ ଦେବୁ। କଣ ପାଇଁ? କାହିଁକି ନା ସିଏ ଆମ ସାର୍ଙ୍କୁ ସସ୍ପେଣ୍ଡ କରିଛନ୍ତି। ଅନ୍ୟାୟ ଆଜ୍ଞା, ନିଶ୍ଚିତ ଅନ୍ୟାୟ। କାହିଁକି ନା ସେଦିନ ସାର୍ ଛୁଟିରେ ଥିଲେ, ଯୋଉଟା କି ଶୁଖିଲା ଖାଦ୍ୟ। ଆମ ଗାଁର ଦଶ ଥିଲା, ଦଶରେ ତ ଛୁଆ ଖାଇବେନି, ରାନ୍ଧିଲେ କିଏ ଖାଇବ? ହିନ୍ଦୁ ଧର୍ମରେ ଏଇଟା ତ ଜାଣନ୍ତି ସମସ୍ତେ ନା? ବିଓ ଜାଣିନାହାନ୍ତି ନା ସରକାର ଜାଣିନାହାନ୍ତି ଏ ଜିନିଷଟାକୁ? ଶୁଖିଲା ଖାଦ୍ୟ ଦିଆହେଲା ବୋଲି ସେ ଛୁଟିରେ ଥାଇକି ବି ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଚ୍ଛା, କଣ ଚାହୁଁଛନ୍ତି ଆପଣ? ଆମେ ସମସ୍ତେ ଗ୍ରାମବାସୀ ଦାବି କରୁଛୁ ଯେ ସେ ସାର୍ଙ୍କର ସସ୍ପେଣ୍ଡଟା ଉଠେଇକି ଆମକୁ ଏଇଠି ସେ ସାର୍ଙ୍କୁ ଦିଅନ୍ତୁ। କାହିଁକି ନା ବହୁତ ଦିନ ହେଲା ସେ ସାର୍ ରହିଛନ୍ତି, ଡେଭଲପ୍ କରିଛନ୍ତି ଆମ ସ୍କୁଲର। ବହୁତ ଛୁଆ ବି ବହୁତ ଖୁସି ସେ ସାର୍ଙ୍କ ପାଇଁ, ଯୋଉଠି ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି। ସ୍କୁଲ ଡେଲି ଆସୁନଥିଲେ, ସେ ସାର୍ ଆସିଲା ପରେ ସ୍କୁଲ ଆସୁଛନ୍ତି। ସାର୍ ଯାଇ ଘରୁ ବି ଡାକିକି ଆଣନ୍ତି। ତାପରେ ବି ଏଇଭଳିଆ ସିଚୁଏସନ୍। ଦାବି ପୂରଣ ନ ହେଲେ ପାଠପଢ଼ା ବର୍ଜନ କରିବେ ବୋଲି ପିଲାଏ ଅଭିଭାବକ କହିବା ପରେ ଆମ୍ଭେ ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବୁ, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି। ମୁଁ ବି ଜଣେଇଛି, ବିଓଙ୍କୁ ସବୁଦିନ ଫୋନ କରିକି ଜଣେଇ ଦଉଛି ଯେ ପିଲା ଆସୁନାହାନ୍ତି ବୋଲିକି ଇନଫର୍ମ କରୁଛି। କଣ କହୁଛନ୍ତି ସେମାନେ? ସାର୍ କହୁଛନ୍ତି ଆପଣ ପ୍ରେଜେଣ୍ଟ ରୁହନ୍ତୁ, ଆଉ ସେ ନ ଆସିଲେ ଆପଣ କ'ଣ କରିପାରିବେ? ଆପଣଙ୍କୁ କଣ ଭଲ ଲାଗୁଛି ସେମିତି ବସି ବସି ଯିବାକୁ? କେବେ ଭଲ ଲାଗୁନି। ବସି ବସି ଭାରି ବିରକ୍ତ ଲାଗୁଛି। କାଲି ବି ବିରକ୍ତ ଲାଗିଲା। ମୁଁ ସେଇ କଥା ଜଣେଇଥିଲି, ମୁଁ ଯୋଉ ସ୍ଥାନରୁ ଆସିଥିଲି ମୋତେ ସେଇ ସ୍ଥାନକୁ ଫେରେଇ ଦିଅ, ମୋତେ ବସି ବସି ବିରକ୍ତ ଲାଗୁଛି। ଆଲୋଚନା ଏଇଆ ହେଇଥିଲା କି ଯେହେତୁ ଆମର ଏଇଟା ଗୋଟେ ଅଫିସିଆଲ ପ୍ରୋସିଜିଅର, ସସ୍ପେନସନ, ନିଲମ୍ବନ ଗୋଟେ ଅଫିସିଆଲ ପ୍ରୋସିଜିଅର, ତାଙ୍କର ହେଡକ୍ୱାର୍ଟର ମଧ୍ୟ ଫିକ୍ସ ହେଇଛି, ପରବର୍ତ୍ତୀ ସମୟରେ ତାହା ମଧ୍ୟ କଣ୍ଟିନ୍ୟୁଇଂ ରହିବ। ଯାହା ଯେମିତି ଅଫିସିଆଲ ପ୍ରୋସିଜିଅର କଣ୍ଟିନ୍ୟୁଇଂ ରହିବ, ପରବର୍ତ୍ତୀ ସମୟରେ ଯାହା ଆମେ ମାନେ ଯାହା ପରବର୍ତ୍ତୀ ସମୟରେ ଯାହା ରେଜଲ୍ଟ ଜଣାପଡ଼ିବ, ସେଇଟା ସମସ୍ତଙ୍କ ସମ୍ମୁଖୀନରେ ହେବ। ତେଣୁ ଏଇଟା ଟାଇମ୍ ନେବ। ବାକି କୌଣସି ବ୍ୟକ୍ତି ବିଶେଷ ପାଇଁ ଗୋଟେ ସ୍କୁଲ କିମ୍ବା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଯେ ମାନେ ଆସିବେନି ବା କ୍ଲାସ୍ ଚାଲିବନି ବା ସ୍କୁଲ ହବନି, ଏପରି ହୋଇନପାରେ। ତେଣୁ ସ୍କୁଲ ରେଡି ଅଛି। ଆଉ ଅନୁରୋଧ କରିବି, ପିଲାମାନେ ଜଲ୍ଦିରୁ ଜଲ୍ଦି ଆସନ୍ତୁ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆକ୍ସନ ବଦଳରେ ଯଦି ବାସ୍ତବ କଥା ବୁଝି ବିଓ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏହିଭଳି ସ୍ଥିତି ଉପୁଜି ନଥାନ୍ତା। ଏବେ ନିଜ ଜିଦିପଣ ହଟାଇ କିପରି ସ୍କୁଲ ସ୍ୱାଭାବିକ ହେବ, ସେ ନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଅଭିଭାବକମାନେ ଏବଂ ପିଲାମାନେ ନିବେଦନ ରଖିଛନ୍ତି ଯେ ସେମାନଙ୍କର ଦାବି ବିଷୟରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ବିଦ୍ୟାଳୟଟି ପୁଣି ଥରେ ଚାଲିପାରନ୍ତା। କଟକ ଜିଲ୍ଲା ମାହାଙ୍ଗାର ଯଶୁଆପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।